ନମସ୍କାର ସାଙ୍ଗମାନେ, ବ୍ଲଗ୍ସ କର୍ଣ୍ଣର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ବହୁତ ପ୍ରକାରର ପରିବା ନେଇଛି। ପ୍ରଥମେ ପରିବା ସବୁକୁ କାଟିବା। ଘାଣ୍ଟ ପାଇଁ ମୁଁ ନେଇଛି ଆଳୁ, କଖାରୁ, ସାରୁ, କଦଳୀ, କାକୁଡ଼ି, ବାଇଗଣ, ପାଣି କଖାରୁ, ଗାଜର, ଟମାଟୋ, ଓଉ, ପୋଟଳ, ଅମୃତଭଣ୍ଡା। ଏସବୁକୁ ଆମେ କାଟିବା। ଦେଖନ୍ତୁ, ଏସବୁକୁ ମିଡ଼ିୟମ୍ ସାଇଜ୍ର କାଟିବା। କାକୁଡ଼ିକୁ ବି ଛୋଟ ଛୋଟ ପିସ୍ କରିକିରି କାଟିବା। ସବୁ ପରିବାକୁ ଛୋଟ ଛୋଟ ପିସ୍ କରି ସମାନ ଭାବରେ କାଟିଲେ ତରକାରୀ ବହୁତ ଭଲ ହେବ। ତରକାରୀରେ ପରିବା ସବୁ ମିଶିଯିବ। ଦେଖନ୍ତୁ, ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଏସବୁ ପରିବା କଟା ହେଇଗଲା, ତାକୁ ଆମେ ଧୋଇଦେବା। ତାପରେ କିଛି ଫୁଲକୋବି କାଟିଦେବା। ଫୁଲକୋବିକି ଛୋଟ ଛୋଟ ପିସ୍ କରିଦେବା। ତାପରେ ଆମେ ଓଉ କାଟିବା। ଓଉକୁ ବି ସେମିତି ଛୋଟ ଛୋଟ ପିସ୍ କରିଦେବା। ମୁଁ ଏପଟେ ଗୋଟେ ଡିସ୍ ବସେଇ ସେଥିରେ କିଛି ତେଲ ଦେଇ ତାପରେ ପିଆଜ ଦେଇଦେବା। ପିଆଜ ଟିକେ ଜରିଗଲାଣି ଦେଖନ୍ତୁ, ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ଏଥିରେ ମସଲା ଦେବା। ମୁଁ ସେଥିପାଇଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ମସଲା। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଟିକେ ପାଣି ଦେଇକିରି ମିଶାଇ ଦେବା। ତାପରେ ମଟର ପକାଇଦେବା। ମୁଁ କାଲିଠାରୁ ବତୁରେଇ ରଖିଥିଲି ମଟର, ସେ ମଟର ପକାଇଦେଲି। ଏବେ ପରିବା ସବୁ ପକାଇଦେଲି। ପରିବା ସବୁ ପକାଇ ଭଲ ଭାବରେ ୟାକୁ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କିଛି କଞ୍ଚା ଲଙ୍କା ସେଥିରେ ଦେଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ କିଛି ସମୟ ଘୋଡ଼େଇଲା ପରେ ଏବେ ତାକୁ ପରିବା ସିଝି ଆସିଲାଣି। ତାପରେ ଆମେ ଫୁଲକୋବିକି ପକାଇଦେବା ଆଉ ବୁଟ ପକାଇଦେବା। ତାପରେ କିଛି ଟମାଟୋ କାଟି ରଖିଥିଲି, ପକାଇଦେବା। ଏବେ ଆମେ ଓଉ ପକାଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଆକୁ ଘୋଡ଼େଇ ଦେବା। ଏବେ କିଛି ପାଣି ଦେଇ ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ସିଝିଗଲାଣି। ତାପରେ ଆମେ କାଟି ରଖିଥିବା ନଡ଼ିଆ ପକାଇଦେବା ଆଉ କିଛି ଗଜା ମୁଗ ପକାଇଦେବା ଆଉ କୋରା ନଡ଼ିଆ କିଛି ପକାଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରିବା ସବୁ ସିଝି ଯାଇଛି। ଏବେ ଆମେ କଡ଼େଇ ବସେଇ କିଛି ସୋରିଷ ତେଲ ନେବା। ତାପରେ କିଛି ଶୁଖିଲା ଲଙ୍କା ଦେଇ ଏବେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଏବେ ଏସବୁକୁ, ଦେଖନ୍ତୁ, ଫୁଟଣ ଭଲ ଭାବେ ଜରିଗଲାଣି। ଏବେ ଆମେ ସିଝେଇ ରଖିଥିବା ଘାଣ୍ଟକୁ, ଘାଣ୍ଟରେ ଏସବୁକୁ ପକାଇଦେବା। ତାପରେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେଇ ଆମେ କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେବା। ତାପରେ ଧନିଆ ପତ୍ର କିଛି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ କିଛି ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଏବେ ଆମର ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣମାନେ